ଏକାଦଶ ଲୋକସଭାରେ ବିଜେଡି ପାଇଁ ଲଜ୍ଜାଜନକ ପରିସ୍ଥିତି। ପ୍ରଥମ ଥର ପାଇଁ ଜଣେ ହେଲେ ବିଜେଡି ସାଂସଦ ପାରିଲେନି ଜିତି। ରାଜ୍ୟସଭାରେ ବିଜେଡି ନେବ ମୋଦି ସରକାର ବିରୋଧୀ ଆଭିମୁଖ୍ୟ। କ୍ଷମତାରୁ ଯିବା ପରେ ଇଣ୍ଡି ମେଣ୍ଟ ନିକଟତର ହେବା କି ନବୀନଙ୍କ ଲକ୍ଷ୍ୟ। ବିଶେଷଜ୍ଞ କହିଥିଲେ କ୍ଷମତା ଚାଲିଗଲେ ବିଜେଡି ହେବ ଖଣ୍ଡ ବିଖଣ୍ଡିତ। ପାଣ୍ଡିଆନଙ୍କୁ ଆଢୁଆଳରେ ରଖି ଦଳ ବଞ୍ଚାଇବାକୁ ନବୀନଙ୍କ ଅପ୍ରାଣ ଉଦ୍ୟମ। ପ୍ରଥମ ଥର ପାଇଁ ବିନା ଲୋକସଭା ସାଂସଦରେ ଅନୁଷ୍ଠିତ ହୋଇଛି ବିଜେଡିର ସଂସଦୀୟ ଦଳ ବୈଠକ। ନ ରାଜ୍ୟସଭା ସାଂସଦଙ୍କୁ ନେଇ ବୈଠକ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟରେ କ୍ଷମତାରୁ ବିଦା ହେବା ସହ ବଦଳିଛି ବିଜେଡିର ଆଭିମୁଖ୍ୟ। ପୂର୍ବଭଳି ସଂସଦରେ ଆଉ ମୋଦି ସରକାରଙ୍କୁ ସହଯୋଗ କରିବନି ବିଜେଡି, କେନ୍ଦ୍ର ସରକାର ବିରୋଧୀ ଆଭିମୁଖ୍ୟ ଆପଣାଇବ ଦଳ। ଆମେ ସ୍ପଷ୍ଟତା ସହିତ କହୁଛୁ, ଯଦି ଓଡ଼ିଶାର ସ୍ୱାର୍ଥକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରେ, 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱରକୁ ଉଚିତ ସମ୍ମାନ ଦିଆଯାଏନି, ତାହେଲେ ଆମେ ଯେତେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଯଦି ଆଜି ପର୍ଯ୍ୟନ୍ତ ଭାରତ ବର୍ଷ ଦେଖିଥିବ, ତାହେଲେ ବିଜୁ ଜନତା ଦଳ ଏକ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ଆଜି ଉଭା ହୋଇଛି। ଏହି ପରିବର୍ତ୍ତିତ ଆଭିମୁଖ୍ୟ ଦର୍ଶାଉଛି କି ଏବେ ଇଣ୍ଡି ମେଣ୍ଟ ମୁହା ବିଜୁ ଜନତା ଦଳ। କଂଗ୍ରେସକୁ ଆଶାବାଡ଼ି କରି କ୍ଷମତାକୁ ଫେରିବା ପାଇଁ ଯୋଜନା କରୁଛି କି ବିଜେଡି, କାରଣ ଓଡ଼ିଶାରେ ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସର କେନ୍ଦ୍ରୀୟ ନେତାଙ୍କର ବିଜେଡି ପ୍ରତି ନରମ ଆଭିମୁଖ୍ୟ ଏଭଳି ସମ୍ଭାବନାକୁ ଅଧିକ ବଳ ଦେଇଛି। ଯେଉଁ ଇସ୍ୟୁ ଗୁଡ଼ା ଅଛି ସେଣ୍ଟ୍ରାଲ ନେଗ୍ଲେକ୍ଟ ନେଇକିରି ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଯାହା ଆମ ସସ୍ମିତ ବାବୁ କହିଲେ କେଉଁ କେଉଁ ମୁଦ୍ଦାରେ, ମୁଖ୍ୟତଃ ଏଇଟା ସ୍ପଷ୍ଟ କଲେ ଆମ ମାନ୍ୟବର ସଭାପତି କି ଏଠି ବିରୋଧୀ ଦଳର ଭୂମିକା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସେହି ହିସାବରେ କାର୍ଯ୍ୟକ୍ରମ କରିବ, ଦରକାର ପଡ଼ିଲେ ଫ୍ଲୋର ଅଫ୍ ଦ ହାଉସ୍କୁ ମଧ୍ୟ ଯିବୁ, ଓଡ଼ିଶା ସ୍ୱାର୍ଥ ପାଇଁ ଯୋଉଠି ଆବଶ୍ୟକ ପଡ଼ିବ ଘୋର ବିରୋଧ ମଧ୍ୟ କରିବୁ। ଏବେ ସ୍ୱର ଉତ୍ତୋଳନ କରିବେ କୋଉଠି? ସ୍ୱର ଉତ୍ତୋଳନ କରିବେ ରାଜ୍ୟସଭାରେ କହୁଛନ୍ତି 250ରୁ 8 ସାଂସଦ, ତାଙ୍କୁ ସ୍ୱର ଉତ୍ତୋଳନ କରିବାର ଭୂମିକାରୁ ହିଁ ନିବୃତ୍ତ କରିଦେଇଛନ୍ତି ଓଡ଼ିଶାବାସୀ, ତାଙ୍କର ସେ ଭୂମିକା ଗ୍ରହଣ କରିବା ପାଇଁ ଯୋଗ୍ୟତା ହିଁ ନାହିଁ, କୋଉ ସରଳୀକୃତ କରିବେ ଏବଂ ସେ ସୁଯୋଗ ହିଁ ନାହିଁ ବର୍ତ୍ତମାନ। ଯେତେ ପ୍ରକାର ପ୍ରୋଜେକ୍ଟ ବିଗତ ଦିନରେ କଲେଣି, ଆଗାମୀ ଦିନରେ ଯାହା ପରିକଳ୍ପନା ମୋଦିଜୀ, ତାଙ୍କ ପାଖରେ କୌଣସି ଚାରା ହିଁ ନାହିଁ, ତାଙ୍କ ପାଖରେ ସେପରି ସରଳୀକରଣ କରିବା ପାଇଁ ଆଉ ସମ୍ଭାବନା ହିଁ ନାହିଁ। ନିର୍ବାଚନ ବେଳେ ବିଶେଷଜ୍ଞଙ୍କ ମତ ଥିଲା କ୍ଷମତା ଚାଲିଗଲେ ଖଣ୍ଡ ବିଖଣ୍ଡିତ ହୋଇଯିବ ବିଜେଡି। ପରାଜୟ ପରେ ନବୀନଙ୍କୁ ଘାରିଛି ଦଳରେ ବିଭାଜନର ଆଶଙ୍କା, ସେଥିପାଇଁ ପାଣ୍ଡିଆନଙ୍କୁ ଆଢୁଆଳରେ ରଖି ଦଳକୁ ବଞ୍ଚାଇବା ଲାଗି ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ନବୀନ। ସୋମବାର ଆରମ୍ଭ ହୋଇଛି ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। ନବନିର୍ବାଚିତ ସାଂସଦଙ୍କର କରାଯାଇଛି ଶପଥ ପାଠ, କିନ୍ତୁ ପ୍ରଥମ ଥର ପାଇଁ ଲୋକସଭାରେ ନାହାନ୍ତି ଜଣେ ହେଲେ ବିଜେଡି ସାଂସଦ। 1997ରେ ଦଳ ଗଠନ ପରଠୁ ପ୍ରଥମ ଥର ପାଇଁ ଲୋକସଭାରେ ଶୂନ ହୋଇଯାଇଛି ବିଜୁ ଜନତା ଦଳ। 24 ନିର୍ବାଚନରେ ଓଡ଼ିଶାରେ 21 ଲୋକସଭା ଆସନ ମଧ୍ୟରୁ ବିଜେପି ରେକର୍ଡ 20 ଆସନରେ ବାଜିବାଦ କରିଥିବା ବେଳେ କଂଗ୍ରେସ ଗୋଟିଏ ଆସନ ଜିତିପାରିଛି। ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।